ବିଶ୍ୱକପ୍ 2023 ହାଟ୍ରିକ୍ ବିଜୟ ପରେ ପୁଣେରେ ଚତୁର୍ଥ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ରେ ଦୁଇଟି ବିପର୍ଯ୍ୟୟ ବାଂଲାଦେଶକୁ ଯୋଗାଉଛି ପ୍ରେରଣା। ଏବେ ସମସ୍ତଙ୍କ ନଜର ପୁଣେ ଫାଇଟ୍ ଉପରେ। ଏଥର ବିଶ୍ୱକପ୍ରେ ଦମଦାର ଫର୍ମରେ ରହିଥିବା ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ 5 ଥର ଚମ୍ପିଆନ୍ ଅଷ୍ଟ୍ରେଲିଆକୁ ହରାଇବା ପରେ ଆଫଗାନିସ୍ତାନ ଓ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମଧ୍ୟ ଧୂଳି ଚଟେଇଛି। ଏବେ ପାଲି ବାଂଲାଦେଶର। ବିଶ୍ୱକପ୍ରେ ଆଫଗାନିସ୍ତାନ ଓ ନେଦରଲ୍ୟାଣ୍ଡ ଦୁଇଟି ବିପର୍ଯ୍ୟୟ ଘଟାଇବା ପରେ ବାଂଲାଦେଶକୁ ମିଳିଛି ପ୍ରେରଣା। ସେପଟେ 3ଟି କ୍ରମାଗତ ବିଜୟ ପରେ ରୋହିତ ବାହିନୀର ରହିଛି ଗଭୀର ଆତ୍ମବିଶ୍ୱାସ। ଏବେ ସମସ୍ତଙ୍କ ନଜର ଗୁରୁବାର ମହାରାଷ୍ଟ୍ରର ପୁଣେ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବା ହାଇ ପ୍ରୋଫାଇଲ୍ ମ୍ୟାଚ୍ ଉପରେ।